କିରେ ବିଶୁ ଆଜ୍ଞା ଗଣେଶ ପୂଜା କେବେ କିରେ? ଏଇ 31 ତାରିଖ ବୁଧବାର ଆଜ୍ଞା। ପୂଜାଟା କେମିତି ହବ କିରେ? ଭଲରେ ହବ ଆଜ୍ଞା। ଭଲରେ ହବ ଆଜ୍ଞା। ଭାଇନା ଆସିବ, ମନ୍ତ୍ର ପଢ଼ିବ, ଆଉ ଘଣ୍ଟ ବି ବାଜିବ। ଖାଲି ଘଣ୍ଟ ବାଜିବ ସେମିତି କେମିତି ହବ? ଚାନ୍ଦିଟା ବାଜିବ ନା? ଗଣେଶ ପୂଜା ହବ, କାଳିଦାଦା ମେଢ଼ ଏଥର କଲିକତା ଭାଇ ଠାରୁ ଆଗରେ ରହିବ।